ଆମ ଗାଈ ଜନ୍ମ କରିଛି ଦେଖିବା ତାର ଛୁଆ କେଇଠି ଅଛି ଦେଖିବା ଶୁଣିତେ ପାଇଛେ এইপଟରେ ବହୁତ ଗୋରୁ ଚରୁଛନ୍ତି କିନ୍ତୁ ଅଲରେଡି ଆମ ଗାଈ ଏଇଠି ଜନ୍ମ କରିଛି ମା ଆଉ ଆମ ଗେଲୁ ଏଇଠି ଅଛନ୍ତି ଆମେ ଯାଉଛୁ ତାଙ୍କ ପାଖକୁ ଛୋଟିଆ କଙ୍କ ଛୁଆଟେ ହେଇଛି ଛୁଆ କୁଣ୍ଡେଇକି ଛୁଆ ଦିଗଲା ଦେଖି ମୁଣ୍ଡଉଛି ତୁ ଧରନୁ ଛୁଆଟାକୁ ଛୁଆ ଧରିବୁ ଚାଲି ଛୁଆ ଦେ ଦେ ଉଡ ଉଡ ଆ ବୋଲ ତୁ ଛୁଆଟା କୁଣ୍ଡେ ନେ ଦେ ଯା ওই মার মার ভাই ভাই আড়া দে দেখি না বাচ্চা কাছে আবার যদি কথা বলা তাকো কইরা সে তো হ্যাঁ গো আমি মাঝে দিছি